ସମସ୍ତଙ୍କୁ ଦଶହରା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଆଜି ମାତାଙ୍କ ନାମ ନେଇ ମାତାଙ୍କୁ ସ୍ମରଣ କରି ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ମାତାଙ୍କୁ ଦର୍ଶନ କରିବା ଏବଂ ମାତାଙ୍କର ବିଷୟରେ ଶୁଣିବା। ମାତାଙ୍କର ଦର୍ଶନ କରନ୍ତୁ ଆଉ ପୁଣ୍ୟ ଅର୍ଜନ କରନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଦୁର୍ଗା ମାତାଙ୍କର ନବମ ଅବତାର ମାତା ସିଦ୍ଧିଦାତ୍ରୀଙ୍କର ବିଷୟରେ ଶୁଣିବା। ମାତା ସିଦ୍ଧିଦାତ୍ରୀ ଲାଲ ବସ୍ତ୍ର ପରିଧାନ କରିଥାନ୍ତି। ମାତାଙ୍କର 4ଟି ହାତ ଅଛି। ମାତାଙ୍କର ତଳ ହାତର ଡାହାଣ ହାତରେ ଗଦା ଏବଂ ବାମ ହାତରେ ଚକ୍ର ଧରିଥାନ୍ତି। ଉପର ହାତରେ ଶଙ୍ଖ ଆଉ ତଳ ହାତରେ ପଦ୍ମଫୁଲ ଧରିଥାନ୍ତି। ମାତାଙ୍କର ବାହନ ସିଂହ ଅଟେ। ମାନ୍ୟତା ଅଛି କି ଦେବୀ ପୁରାଣରେ ଭଗବାନ ଶିବ ମଧ୍ୟ ମାତା ସିଦ୍ଧିଦାତ୍ରୀଙ୍କର ସିଦ୍ଧି ପ୍ରାପ୍ତ କରିଥିଲେ। ପଦ୍ମ ଫୁଲର ଆସନରେ ମା ବସିଥାନ୍ତି। ଖାଲି ମନୁଷ୍ୟ ନୁହେଁ, ଗନ୍ଧର୍ବ, ଯକ୍ଷ, ଦେବତା ଏବଂ ଅସୁର ସମସ୍ତ ଦେବୀ ଦେବତାମାନେ ମାତାଙ୍କୁ ସିଦ୍ଧିପ୍ରାପ୍ତ ପାଇଁ ଆରାଧନା କରିଥିଲେ। ମାତାଙ୍କର ଆଶୀର୍ବାଦ ପାଇବା ପାଇଁ ମାଙ୍କର ନବରାତ୍ର ପୂଜା ଭକ୍ତମାନେ କରିଥାନ୍ତି। ମାତା ସିଦ୍ଧିଦାତ୍ରୀଙ୍କର କୃପାରେ ଶିବ ଭଗବାନଙ୍କର ଅଧା ଶରୀର ମାତାଙ୍କର ହୋଇଥିଲା। ସେଥିପାଇଁ ଶିବ ଭଗବାନଙ୍କୁ ଅର୍ଦ୍ଧ ନାଗେଶ୍ୱର ମଧ୍ୟ କୁହାଯାଏ। ମାତା ସିଦ୍ଧିଦାତ୍ରୀଙ୍କର ସ୍ମରଣ କଲେ ମନରେ ବହୁତ ଶାନ୍ତି, ଜୀବନ ସୁଖମୟ ହୋଇଥାଏ। ସିଦ୍ଧିଦାତ୍ରୀ ମାତାଙ୍କର କଲା ଚଣା, ହାଲୁଆ, ମିଶ୍ରି ଏବଂ ନଡ଼ିଆ ମଧ୍ୟ ଅର୍ପଣ କରାଯାଇଥାଏ। ଏସବୁ ହେଲା ତାଙ୍କ ପ୍ରିୟ ଭୋଗ। ନବମୀ ଦିନ କଲା ଚଣାକୁ ସିଝାଇ ମସଲାରେ ଛଣା ହୋଇଥିବା ପ୍ରସାଦ ମା'କୁ ବହୁତ ପସନ୍ଦ ହୋଇଥାଏ। ମାତାଙ୍କୁ ଫୁଲ ମଧ୍ୟ ଅର୍ପଣ କରି ମାତାଙ୍କୁ ପ୍ରସନ୍ନ କରିଥାନ୍ତି। ମହୁ ମଧ୍ୟ ଅର୍ପଣ କରିଥାନ୍ତି। ମାତାଙ୍କୁ ସବୁକିଛି ଅର୍ପଣ କରି ପରେ ନିଜେ ସମର୍ପଣ ହୋଇଯାଆନ୍ତୁ ଏବଂ ତାପରେ ଘିଅ ଦୀପ ଜଳାଇ ରଖନ୍ତୁ। ପୂଜା ଶେଷରେ ମାତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। କାଳେ ପୂଜା କରିବା ସମୟରେ ଭୁଲ ହୋଇଯାଇଥିବ, ସେଥିପାଇଁ ମାତାଙ୍କୁ କ୍ଷମା ମାଗନ୍ତୁ। ମାତାଙ୍କୁ ଆଶୀର୍ବାଦ ମାଗନ୍ତୁ। ମାତା ଦୟାଳୁ ଅଟନ୍ତି। ମାତାଙ୍କୁ ଯିଏ ନବରାତ୍ରରେ 9 ଦିନ ଶ୍ରଦ୍ଧା ଭକ୍ତି ସହିତ ପୂଜା କରିଛନ୍ତି, ଦେଖିବେ ନିଶ୍ଚୟ କିଛି ନା କିଛି ରୂପରେ ବି ମା ତାଙ୍କୁ ଦର୍ଶନ ଦେଇଥିବେ। ସେ ଅନୁମାନ କରିବା ଉଚିତ। କିନ୍ତୁ ମା ଦୁର୍ଗା କାହାକୁ ବି ଛୋଟ ବଡ଼ ଭାବନ୍ତି ନାହିଁ। ସମସ୍ତଙ୍କୁ ସମାନ ଦେଖନ୍ତି, ସମାନ ଆଶୀର୍ବାଦ ଦେଇଥାନ୍ତି। କିନ୍ତୁ ମନୁଷ୍ୟ ନିଜ କର୍ମ ଅନୁସାରେ ମଧ୍ୟ ଫଳ ଭୋଗ କରିଥାଏ। ତଥାପି ମାତା ତାଙ୍କୁ କ୍ଷମା କରି ଆଶୀର୍ବାଦ କରିଥାନ୍ତି। ଯଦି ଆଜିର ମାତା ସିଦ୍ଧିଦାତ୍ରୀଙ୍କର ବିଷୟରେ ଆପଣମାନଙ୍କୁ ପସନ୍ଦ ଆସିଲା ତାହେଲେ ସବସ୍କ୍ରାଇବ୍କୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ତାହେଲେ ରହୁଛି, ମାତା ସିଦ୍ଧିଦାତ୍ରୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ବର୍ଷା ହେଉ। ଜୟ ମାତା କି।